ନମସ୍କାର ଜୟ ଜଗନ୍ନାଥ ମୋ ଭାଷା ଓ ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ଆମେ ପ୍ଲସ୍ ଟୁ ସେକେଣ୍ଡ ଏମ୍ଆଇଏଲ୍ର ଆଉ ପଚାଶଟି ମଲ୍ଟିପଲ୍ ଚଏସ୍ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା ଯାହା ଆପଣମାନଙ୍କର ବାର୍ଷିକ ପରୀକ୍ଷା ନିମନ୍ତେ ଉପଯୋଗୀ ରହିବ ତା'ହେଲେ ଆରମ୍ଭ କରିବା କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି ବାରିବାହ ପ୍ରକୃତି ଦୂରବନ୍ଧୁ ଅଳକା ପୁରୀ ବାରିବାହର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋପ ସୃଷ୍ଟି କରିଛି କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ପୁଷ୍ପପୁର ବାରିବାହ ବାତାୟନ ଶ୍ୟାମଳ ପୃଥିବୀ ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ ପରୋକ୍ଷ କଳ୍ପିତ ସ୍ୱପ୍ନୀଳ ଦୁଷ୍ପ୍ରାପ୍ୟ ଗଣତନ୍ତ୍ରରେ ଜନତାର ଶାସନ ପରୋକ୍ଷ ହେବା ସ୍ୱାଭାବିକ କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି ଛାତ୍ରର ଶିକ୍ଷକର ଅକ୍ଷରର କଲେଜର ଅକ୍ଷରର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି ଶିକ୍ଷାର କେଉଁ କଥା ନରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି ଅଧଗତି ଊର୍ଦ୍ଧ ଗତି ବିପରୀତ ଗତି ଦୁର୍ଗତି ଶିକ୍ଷାର ଅଧଗତି କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି ହୀରାକୁଦ ବନ୍ଧରୁ ପାଣି ଧରିଲା ପରି ସାରା ବର୍ଷଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି ଛୁଟି ତାଲିକା ଛାତ୍ର ଧର୍ମଘଟ ପରୀକ୍ଷା ଫଳ ଶ୍ରେଣୀ ନିର୍ଘଣ୍ଟ ହୀରାକୁଦ ବନ୍ଧରୁ ପାଣି ଧରିଲା ପରି ସାରା ବର୍ଷଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି ବ୍ରିଟିଶମାନେ କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ ନଡ଼ିଆ ଗଛ ଗୁଆଗଛ ତାଳଗଛ ଶାଳଗଛ ବ୍ରିଟିଶମାନେ ତାଳଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘୋଡ଼ାଇ ଦେଇଥିଲେ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ କେଉଁ ରିପୋର୍ଟରେ କହିଛନ୍ତି ଶିକ୍ଷା ରିପୋର୍ଟ ବାର୍ଷିକ ରିପୋର୍ଟ ଯୋଜନା ରିପୋର୍ଟ ବିକାଶର ରିପୋର୍ଟ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢିଉଠ ବୋଲି ପ୍ରାବନ୍ଧିକ କହିଛନ୍ତି ଦରିଦ୍ରଠାରେ ବଦାନ୍ୟତାର ମହତ୍ଵ ଗଢିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି କେଉଁମାନଙ୍କ ଦ୍ୱାରା ପାଳିତର କଳାପିର କେକାର ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି ଭଞ୍ଜନ ରୂପ ନବତରୁଣୁ ନବଯୁବକ ମଦଳା ଆଶା ଭଞ୍ଜନ ରୂପଙ୍କ ଦ୍ୱାରା ପାଳିତ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି ସମ୍ବଲପୁର କଟକ ଭୁବନେଶ୍ୱର ଗଞ୍ଜାମ ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କଟକକୁ କହିଛନ୍ତି ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ ଲୋକ ପ୍ରତିନିଧି ପ୍ରଶାସକ ଅଧ୍ୟକ୍ଷ ମନ୍ତ୍ରୀ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ ଶାସନ ପଦ୍ଧତିଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋକୃଷ୍ଟ ଏକଛତ୍ରବାଦ ଗଣତନ୍ତ୍ର ରାଜତନ୍ତ୍ର ସାମ୍ୟବାଦ ଶାସନ ପଦ୍ଧତିଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ଶାସନ ହିଁ ସର୍ବୋକୃଷ୍ଟ କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ଗଣତନ୍ତ୍ର ଜନତନ୍ତ୍ର ସମୂହତନ୍ତ୍ର ବ୍ୟକ୍ତିତନ୍ତ୍ର ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ବେତମାଡ଼ ଦେଇ କର ଆଦାୟ କରି ବିଦେଶୀ ବନ୍ଧୁକ ଦେଖାଇ ବନ୍ଦୀ କରି ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି ସେମାନେ ସୁଶାସକ ଥିଲେ ଶକ୍ତିଶାଳୀ ଯୋଦ୍ଧା ଥିଲେ ରାଜାକୁ ଏକ ପରିବାର ମନେ କରୁଥିଲେ ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି ଏଇଥିପାଇଁ କହିଛନ୍ତି କାରଣ ସେମାନେ ରାଜ୍ୟକୁ ଏକ ପରିବାର ବୋଲି ମନେ କରୁଥିଲେ ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଇଛି ମରୁଡ଼ିର ବିଭୀଷିକା ବାତ୍ୟାର କରାଳ ତାଣ୍ଡବ ଭୀମ ଅତ୍ୟାଚାର ଶୋଷଣ ପେଷଣ ଯୁଗ ଯୁଗ ଧରି ମାନବ ଆତ୍ମାକୁ ଭୀମ ଅତ୍ୟାଚାର ପୀଡ଼ା ଦେଇଛି ବନ୍ଧି ଶିଖା ପରି ଉର୍ଦ୍ଧଗାମୀ କିଏ ଥିଲେ ସାମନ୍ତ ଚନ୍ଦ୍ରଶେଖର ଉତ୍କଳର ଗଜପତି ଉତ୍କଳର ସେନାପତି ବକ୍ସି ଜଗବନ୍ଧୁ ବନ୍ଧି ଶିଖା ପରି ଉର୍ଦ୍ଧ୍ୱାମୀ ଉତ୍କଳର ଗଜପତିମାନେ ଥିଲେ ସୀତାଙ୍କ ପୁତ୍ରଦେୟ କିପରି ଜନନୀଙ୍କ ଜୀବନ କନ୍ଦାଉଥିଲେ ପରସ୍ପର ମଧ୍ୟରେ କଳହ କରି ବିଣା ସହକାରେ ରାମାୟଣ ଗାନ କରି ରାମଚନ୍ଦ୍ରଙ୍କର କଥା ମନେ ପକାଇ ପିତାଙ୍କ ପରିଚୟ ପଚାରି ସୀତାଙ୍କ ପୁତ୍ର ଦ୍ୱୟ ବିନା ସହକାରେ ରାମାୟଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ କେଶରୀ ଓର ସେ ତୁମ୍ଭେ ସିନା ସ୍ଵାନ ଏହା କାହାକୁ କୁହାଯାଇଛି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ ସାମନ୍ତ ଚନ୍ଦ୍ରଶେଖରଙ୍କୁ ଇଂରେଜ ସାହେବ ମାନଙ୍କୁ କବି ରାଧାନାଥଙ୍କୁ କେଶରୀ ଓରସେ ତୁମ୍ଭେସିନା ଶାନ ବୋଲି ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି କାହାର ସାଧନା ଜୟ ଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି କୃଷର ସାଧନା ଉତ୍ପୀଡ଼ନର ସାଧନା ଶିକ୍ଷାର ସାଧନା ବ୍ରହ୍ମଜ୍ଞାନର ସାଧନା କୃଷର ସାଧନା ଜୟ ଲାଭ କରୁ ବୋଲି କବି ସଚିଦାନନ୍ଦ ରାଉତରାୟ କହିଛନ୍ତି ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ ପୁଅ ଦୁହିଁଙ୍କୁ ରାଜଭୋଗ ପ୍ରଦାନ କରିବା ପାଇଁ ନବ ପ୍ରଣୟିନୀଙ୍କୁ ବାହାର କରିଦେବା ପାଇଁ ନବ ପ୍ରଣୟିନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜାପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ଜଣାଇ ଦେବା ପାଇଁ ତାଙ୍କ ଦୋଷ କ୍ଷମା କରିଦେବା ପାଇଁ ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି ମାଗିଥିଲେ ଯେ ତାଙ୍କ ନବପ୍ରଣୟନୀ କେଉଁ ଘୋର ତପସ୍ୟା କରି କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରକୁ ବର ରୂପେ ପାଇଲେ ଜଣାଇ ଦେବା ପାଇଁ ନବବାମା ବୋଲି କବି କାହାକୁ କହିଛନ୍ତି ସୀତା ସୁନାର ସୀତା ନବବିବାହିତା ଦ୍ୱିତୀୟ ପତ୍ନୀ ରୁକ୍ମିଣୀ ନବବାମା ବୋଲି କବି ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ କହିଛନ୍ତି ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି ଏତେ ଦିନ ଧରି ଲୌହ କାରଗାର କାହିଁକି ଥିଲା ମଣିଷ କାହିଁକି ଅନ୍ୟକୁ ବିଶ୍ୱାସ କରୁଥିଲା ଜୀବନର କ'ଣ ସମ୍ଭାବନା ଥିଲା ଭବିଷ୍ୟତର କି ଆଶା ଥିଲା ଦୀପ୍ତ କଣ୍ଠରେ ଏତେ ଦିନ ଧରି ଲୌହ କାରଗାର କାହିଁକି ଥିଲା ପଚାରିବା ପାଇଁ ସମୟ ଆସିଛି କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ଶୁଆ ସାରି ପରି ବାଜ ପାରା ପରି ସିଂହ ଶସକ ପରି ପିତା ପୁତ୍ର ପରି କବିଙ୍କ ସମୟର ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜପାରା ପରିଥିଲା କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରତିଶୋଧ ପରାୟଣ ହୋଇ ଲୌକିକ ଜ୍ଞାନକୁ ଧରି ସମସ୍ତଙ୍କୁ ଆପଣାର କରି ପ୍ରତିଶ୍ରୁତି ପାଳନ କରି କବି ମାନବ ଶିଶୁକୁ ଲୌକିକ ଜ୍ଞାନକୁ ଧରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି ମହାଜନ ବଳରାମ ଜଣେ ସଉଦାଗରଠାରୁ କେଉଁ ମୋହର କିଣିଥିଲେ କାବୁଲି ଆକ୍ବରୀ ବର୍ଦ୍ଧମାନୀ ଶାହାଜାନୀ ମହାଜନ ବଳରାମ ଜଣେ ସଉଦାଗରଙ୍କଠାରୁ ଆକ୍ବରୀ ମୋହର କିଣିଥିଲେ ରାୟ ବାହାଦୁର ପଢ଼ୁଥିବା ସନନ୍ଦଡ଼ି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା ଉଣେଇଶହ ପଚିଶ ଉଣେଇଶହ ସତେଇଶ ଉଣେଇଶହ ଅଣତିରିଶ ଉଣେଇଶହ ତେଇଶ ରାୟ ବାହାଦୁର ପଢ଼ୁଥିବା ସ୍ୱନନ୍ଦଟି ତାଙ୍କୁ ଉଣେଇଶହ ତେଇଶ ସାଲରେ ପ୍ରଦତ୍ତ ହୋଇଥିଲା ରାଜା ଉଡ଼ନ୍ଦା କଛପଟିକୁ ଦେଖି କ'ଣ କହିଥିଲେ ଆଶ୍ଚର୍ଯ୍ୟ ଅଦ୍ଭୁତ ବିଚିତ୍ର ଅସାଧାରଣ ରାଜା ଉଡ଼ନ୍ଦା ଗଛପଟିକୁ ଦେଖି ବିଚିତ୍ର ବୋଲି କହିଥିଲେ କେତେବେଳେ ଦୁଇଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ ଶୀତ ଋତୁ ଶରତ ଋତୁ ବସନ୍ତ ଋତୁ ବର୍ଷା ଋତୁ ବର୍ଷା ଋତୁରେ ଦୁଇ ଗୋଟିଏ ହଂସ ସରୋବରରେ ଉପନୀତ ହେଉଥିଲେ ମହତ୍ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି ଶିକାର ବୈଦେଶିକ ସମ୍ପର୍କ ରାଜୋସବ ଯୁଦ୍ଧ ମହତ୍ କାର୍ଯ୍ୟ ବୋଲି ରାଜା ଯୁଦ୍ଧ କାର୍ଯ୍ୟକୁ ଇଙ୍ଗିତ କରି କହିଛନ୍ତି ରାୟ ବାହାଦୁରଙ୍କ ପୁତ୍ରବଧୁର ନାମ କଣ ଥିଲା ଅପର୍ଣ୍ଣା ସୁପର୍ଣ୍ଣା ସୁକନ୍ୟା ଋତୁପର୍ଣ୍ଣା ରାୟ ବାହାଦୁରଙ୍କ ପୁତ୍ରବଧୁର ନାମ ଅପର୍ଣ୍ଣା ଥିଲା କେଉଁ ନାମ ଶୁଣି ନୂଆ ଜବିଦାନଙ୍କ ମନ ଭାରି ଖୁସି ହୋଇଥିଲା ସଭା ସ୍କୁଲ ଗାଁ ଜମିଦାରୀ ସଭା ନାମ ଶୁଣି ନୂଆ ଜବିଦାନଙ୍କ ମନ ଭାରି ଖୁସି ହୋଇଥିଲା କଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ ଦେବମଣ ହିଁ ରାଜମଣୋହିଁ ସାଧାରଣ ମଣୋହିଁ ଜନମଣୋହିଁ କଛପ ମାଂସ ରାଜମଣୋହିଁ ପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ ତାଲୁ କିଣାଠାରୁ ରଙ୍ଗାଧର ମାହାନ୍ତି କେଉଁ କାମରେ ଥିଲେ ମୁଖ୍ୟ ଗୁମାସ୍ତା ଛାମୁକରଣ ଶେଥପାଞ୍ଜିଆ ଗଦି ସରକାର ତାଲୁଙ୍ଗ କିଣାଠାରୁ ରଙ୍ଗାଧର ମାହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ ଶୂନ୍ୟରେ ଥିବା ଯାଏଁ ମୋହ ନ ଖୋଲିବାକୁ କିଏ କମ୍ଭୁଗ୍ରୀପକୁ ଚେତାଇ ଦେଇଥିଲା ସଙ୍କଟ ବିକଟ ମର୍କଟ ସୁଗ୍ରୀବ ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ ସଙ୍କଟ କମ୍ଭୁଗ୍ରୀକୁ ଚେତାଇ ଦେଇଥିଲା କଲିକତା ଆମଦାନୀ ମାଲ୍ ମଧ୍ୟରେ କିଏ ପ୍ରଧାନ ଥିଲା ସବାଇ ଘାସ ଧୂଆଁପତ୍ର ହଳଦୀପତ୍ର ତେଜପତ୍ର କଲିକତା ଆମଦାନୀ ମାଲ୍ ଭିତରେ ଧୂଆଁପତ୍ର ପ୍ରଧାନ ଥିଲା ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି ପନ୍ଦର ଅଗଷ୍ଟ ଉଣେଇଶହ ସତଚାଳିଶ ଷୋହଳ ଅଗଷ୍ଟ ଉଣେଇଶହ ସତଚାଳିଶ ଚଉଦ ଅଗଷ୍ଟ ଉଣେଇଶହ ସତଚାଳିଶ ଛବିଶ ଜାନୁଆରୀ ଉଣେଇଶହ ପଚାଶ ପତାକା ଉତ୍ତୋଳନ ଗଳ୍ପଟି ଚଉଦ ଅଗଷ୍ଟ ଉଣେଇଶହ ସତଚାଳିଶ ଦିବସର କଥା କହିଛି ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୃତ କହିଥିଲେ ଠେକୁଆ শিয়া ঘুষুরী মইশি তাুষুরি উড়িযোগার দেখা যায় বলি বলে বিদেশি রাজুত আকাশের ভবিষ্যৎ অন্ধকার বলে কি ভবিষ্যবাণী করে চিল বগ কৌ বক আকাশর ভবিষ্যত অন্ধকার বলি কাউ ভবিষ্যবাণী করে କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା ଚୌରୀ ଚୌରା ଜାଲିବାଗ ଚମ୍ପାରଣ ସାବରମତୀ ଚୌରୀ ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ ନାରୀ ମଙ୍ଗଳକାରିଣୀ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ନାରୀ ସଶକ୍ତିକାରିଣୀ କୁସଂସ୍କାର ବିମର୍ଦ୍ଧିନୀ ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ କଳା କାଠ ପଡ଼ିଯିବା ଉଷୁନା ଧାନ ଗଜା ହେବା କପାଳ ଖୋଲିବା କାମରେ ହାତ ଦେବା ଅସମ୍ଭବ ସମ୍ଭବ ହେବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଉଷୁନା ଧାନ ଗଜା ହେବା ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ ସାପ ଓ ନେଉଳ ମଧ୍ୟରେ ଥିବା ସମ୍ପର୍କ ଅହି ଓ ନକୁଳ ମଧ୍ୟରେ ଥିବା ସମ୍ପର୍କ କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ ଘୋର ଶତ୍ରୁତା ଅହୀନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ହେଉଛି ଘୋର ଶତ୍ରୁତା ରୋଗୀ ସେବା କଲାବେଳେ କ'ଣ କରିବା ଉଚିତ ନୁହେଁ ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟ ସ୍ଥାନ ପୂରଣ କର ଚିତା କାଟିବା ନାକ ଛିଞ୍ଚାଡ଼ିବା ନାକ ଟେକିବା ନାକେଦମ୍ କରିବା ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ କଳାକନା ବୁଲାଇବା ରୂଢ଼ିଟିର ଅର୍ଥ ଲେଖ କଳାକନାରେ ଘୋଡ଼ାଇବା କଳା କପଡ଼ା ବୁଲାଇ ଆଣିବା ସର୍ବନାଶ କରିବା ସବୁ ଶେଷ କରିଦେବା କଳାକନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ କରିବା କ୍ରିୟା ଯୁକ୍ତ ରୂଢ଼ିଟି ବାଛି ଲେଖ ଶୁଆପରି ଘୋଷିବା ହାତ କରିବା ହୁଙ୍କା ପିଟା ବକ ଧାର୍ମିକ କ୍ରିୟା ଯୁକ୍ତ ରୂଢିଟି ଏ ଭିତରେ ହେଉଛି ଯେ ହାତ କରିବା କାରଣ ଶୁଆ ପରି ଘୋଷିବା ଯେହେତୁ କି ପରି ଲାଗିଛି ସେଥିପାଇଁ ଏଇଟା ହଉଛି କି ତୁଳନାତ୍ମକ ରୂଢି ଏବଂ ହୁଙ୍କା ପିଠା ଏବଂ ବକ ଧାର୍ମିକ ହେଉଛି କ୍ରିୟାହୀନ ରୂଢି ତେଣୁ ହାତ କରିବା ହଉଛି କ୍ରିୟାଯୁକ୍ତ ରୂଢ଼ି କେଉଁଟି ଆଦର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ଆଦ୍ୟ ଆର୍ଦ୍ର ଅନାଦର ଆଦାନ ଅନାଦର ଶବ୍ଦଟି ଆଦର ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ପୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ଗୋବର ଗଣେଶ ଖତ ଗଦାରେ ପଦ୍ମ ଆକାଶ କୁସୁମ ଓଳିଆରୁ ଗଜା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ପୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ହେଉଛି ଖତଗଦାରେ ପଦ୍ମ ଆଜିକାଲି ଭଣ୍ଡବାବାମାନେ ଧର୍ମ ନାମରେ ଲୋକଙ୍କୁ କ'ଣ କରୁଛନ୍ତି ଉପଯୁକ୍ତ ରୂଢ଼ି ଦ୍ଵାରା ଶୂନ୍ୟ ସ୍ଥାନ ପୂରଣ କର ଚିତା କାଟୁଛନ୍ତି ନା କରୁଛନ୍ତି ନା ରଖୁଛନ୍ତି ଭାଲୁ ଧରାଉଛନ୍ତି ଆଜିକାଲି ଭଣ୍ଡବାବାମାନେ ଧର୍ମ ନାମରେ ଲୋକଙ୍କୁ ଚିତା କାଟୁଛନ୍ତି ଏତିକି ଥିଲା ଆମର ଆଉ ପଚାଶଟି ମଲ୍ଟିପଲ୍ ଚଏସ୍ ବା ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା ଆଶା କରୁଛି ସମସ୍ତେ ପ୍ରଶ୍ନ ଶୁଣିଲା ପରେ ଉତ୍ତର ଦେବାକୁ ଚେଷ୍ଟା କରିବ ତାପରେ ଉତ୍ତରଟି ଶୁଣିବ ଆଜିର ଆଲୋଚନା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ବୋଲି ମୋର ଆଶା ପରବର୍ତ୍ତୀ ଆଲୋଚନାରେ ଆମେ ଆଉ ପଚାଶଟି ଏହିପରି ସମ୍ଭାବ୍ୟମୂଳକ ପ୍ରଶ୍ନ ଉତ୍ତର ଆଲୋଚନା কৰি নেবা ৰোজি ধন্যবাদ